ଶ୍ରୀମଦ୍ଭାଗବତ ଗୋପଲୀଳା ପଞ୍ଚଦଶ ଅଧ୍ୟାୟ ଶୁକ ଉବାଚ। ଶୁଣ ପରୀକ୍ଷ ମହୀପତି ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ସଭଏ ବେନି କର ଯୋଡ଼ି କ୍ଷଣ କ୍ଷଣ କେ ପାଏ ପଡ଼ି। କୃଷ୍ଣ ଚରଣେ ଦେଇ ଶିର ସ୍ତୁତି କରଇ ବେଦବର। ନମସ୍ତେ ବ୍ରହ୍ମାଣ୍ଡ ଠାକୁର ତୋହର ମାୟା ଏ ସଂସାର। ତୋ ତନୁ ନୀଳ ଘନ ତ୍ରାସ ବିଜୁଳି ପ୍ରାୟ ପିତବାସ। ଗୁଞ୍ଜରା ପାଟି ଶିଖି ପୁଛ ଏଣେ ନିର୍ମଳ ଚୂଳ ସଞ୍ଚ। ଅଳପ ସ୍ଥିତ ରଙ୍ଗ ମୁଖ ଚିନ୍ତିଲେ ଖଣ୍ଡେ ଭବ ଦୁଃଖ। ବନମାଳାଏ ଲମ୍ବେ ଉରେ ଅନ୍ନପୁଡ଼ାଏ ବାମ କରେ। ବେତ ମୁରଲି ସିଂହା କରେ କମଳା ସେବ ଇପୟରେ। ଏ ଯେତେ ବାଛୁରୀ କୁମର ତୋହର ଶରୀରୁ ବାହାର। ତୋ ଅବତାର ମୋର ହିତେ ସୁଖ ସମ୍ପଦ ଅବିରତେ। ଇଚ୍ଛାରେ ହୋଇ ଅଛୁ ଜାତ ତୋର ନିର୍ମାଣ ପଞ୍ଚଭୂତ। ଏ ଦେହ ମହିମାନ ଜାଣୁ ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ। ବୁଦ୍ଧି ବିଚାର ଅନୁମାନି ବେଦ ପୁରାଣେ ପରିମାଣି। ଯେ ଜ୍ଞାନ ଯୋଗେ ଇନ୍ଦ୍ରି ଜିଣେ ତୋର ମହିମା ନ ପ୍ରମାଣେ। ସେ ପ୍ରାଣୀ ହୁଅଇ ନିରାଶ କେବଳ ଲଭେ ଦେହ ପ୍ରାସ। ଜ୍ଞାନର ପଥ ଛାଡ଼ି ଥୋକେ ତୋତେ ଚିନ୍ତନ୍ତି ସନ୍ଥ ଲୋକେ। ସାଧୁଜନଙ୍କ ମୁଖୁ ଶୁଣି ତୋର ମହିମା ମନେ ଗୁଣି। ମନ ବଚନ କରି ଏକ ହେଲେ ଜିଣନ୍ତି ତିନି ଲୋକ। ତୋର ଚରଣେ ଭାବ ଛାଡ଼ି ଯେ ଯାନ୍ତି ଯୋଗ ପଥ ମାଡ଼ି। ମନ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁନ୍ଧି। ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହନ୍ତି ଭ୍ରମ। କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୁଅନ୍ତି ନିରାଶ। ତଣ୍ଡୁଳ ଆସେ ଚଷୁକୁଟି ଯେହ୍ନେ ମରନ୍ତି ପ୍ରାଣୀ ଫୁଟି। ନିରାଶ ହନ୍ତି ବେନି ପଥ ପଶୁ ଯୋନିରେ ହନ୍ତି ଜାତ। ତତେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ଆବରି। ପୂର୍ବେ ଅନେକ ମୁନିଜନ ସେବିଲେ ତୋହର ଚରଣ। ନିଜ କରମ ଫଳ ଭୁଞ୍ଜି ତ ଗତି ଏକୁଆରେ ହେଜି। ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟ ବିଷାଦ। ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରିମାଣେ। ତୋର ବିକାର ନ ପାଇଲେ ଭକତି ହେଜି ତରିଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତ ଗୁଣ କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି ଆକାଶ ଯେତେ ତାରାପନ୍ତି। ବରଷା ଧାରା ପଡ଼େ ଯେତେ କେ ଗଣି ପାରେ ଏ ଜଗତେ। ଏ ତିନି ଗଣନେ ସମର୍ଥ କେହି ବା ଥିବେ ଏ ଜଗତ। ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ରବାଣୀ। ଯାହାକୁ ହେଉ ତୁ ସଦୟେ ସେ ନ ପଡ଼ଇ ମାୟା ମୋହେ। ତୋର ଭକତି ହୃଦେ ହେଜି ଅର୍ଜିଲା କର୍ମ ଫଳ ବୁଞ୍ଜି। ଚିତ୍ତ ନିବେଶୀ ତୋର ପାଦେ ସଂସାରୁ ଯାନ୍ତି ମୋକ୍ଷ ପଦେ। ଅଜ୍ଞାନ ପଣ ଦେଖ ମୋର ତୋତେ ଭଣ୍ଡିଲି ମାୟାଧର। ମାୟାବୀ ମାନଙ୍କର ଶ୍ରେଷ୍ଠ ତୋ ସଙ୍ଗେ କଲି ମାୟା ହଟ। ଅନଳ ଶିକ୍ଷା କି ଅନଳ ସଙ୍ଗତେ ହୋଇ ପାରେ ତୁଲ। ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର। ଅଳପ ଲୋକେ ଆଧି ଦେଲେ ସମ୍ଭାଳି ନ ପାରଇ ଭଲେ। ବ୍ରହ୍ମା ବୋଲି ମୁଁ ବହି ଗର୍ବ ତତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର ଭନାଥ ଶରଣ ତୋହର। ମୁଁ ତୋର ନାଭି ପଦୁ ଜାତ ତୁ କି ନ ଜାଣୁ ଜଗନ୍ନାଥ।
ମୁଁ ତୋର ଯେତେକ ଅନ୍ତର ତୁ କି ନ ଜାଣୁ ଚକ୍ରଧର ଅବନି ଆଦି ପଞ୍ଚଭୂତେ ମନ ଚେତନା ଅହଂକୃତେ ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଳୁ ଭାବଗ୍ରାହୀ କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଉଡ଼ୁ ଅଛନ୍ତି ଅନ୍ତରାଳେ ଜଳା କବାଟି ବାଟେ ଯେନେ ରେଣୁଏ ଉଡ଼ନ୍ତି ଗଗନେ ମୁଁ ଏକ ଅଣ୍ଡ ମଧ୍ୟରେ ରହି ସପ୍ତ ଚାଖଣ୍ଡ ଦେହ ବହି ଅଛଇ ଜୀବ ଆତ୍ମା ଧରି ତ ମାୟା ପଟଳ ଆବରି ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର ଗର୍ଭ ଭିତରେ ସୁତ ଥାଇ ସେ ଯେହ୍ନେ ପାଦ ପ୍ରହାରଇ ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ ନବ ଅବନି ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲଇ ମୁହିଁ ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଜନାର୍ଦ୍ଦନ ମିଥ୍ୟା ନୁହଇ ନାଏ କଥା ତୋତେ ହିଁ ସାକ୍ଷୀ ତୋର ମାତା ଗୋପାଳ କୁମାରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ ଯଶୋଦା ଦେଖିଲା ତ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ ବାହାର ଭିତର ଆଚ୍ଛାଦି ତୋ ମାୟା ବଳେ ଅଛୁରୁନ୍ଦି ଏବେ ଏ ବୃନ୍ଦାବନେ ମତେ ମାୟା ନ କଲୁ କେତେ କେତେ ପ୍ରଥମେ ଦେଖିଲଇ ଏକ କ୍ଷଣକେ ହୋଇଲୁ ଅନେକ ଯେତେ ବାଛୁରୀ ଗୋପ ପୋଏ ଦିଶିଲେ ତୋହରି ପରାଏ ନୀଳ ଶରୀର ଚାରିକର ବ୍ରହ୍ମାଏ ଖଟନ୍ତି ପୟର ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ବହୁ ସୃଷ୍ଟିର ଅଗ୍ରେ ମତେ କରି ଶଙ୍ଖଳି ଦେଲୁ ବେଦଚାରୀ ଜଗତ କରାଇଭି ଆଣ ତୁ ତାହା ପାଳୁ ନାରାୟଣ ଭୂତ ଭାବନ ରୂପ ବହୁ ଭକତ ହିତେ ନିତ୍ୟ ଥାଉ ଶଙ୍କର ରୂପେ କରୁ ଅନ୍ତ ଏଣୁ ତୁ ବୋଲାଉ ଅନନ୍ତ ବେଦ ବ୍ରାହ୍ମଣ ଋଷି ପଶୁ ଏତେ ଶରୀର ତୁ ପ୍ରକାଶୁ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ ସଂସାରେ ହେଉ ଅବତାର ଦୁଷ୍ଟ ଦଳନ ବାନାତର ତୁ ନାଥ ଧର୍ମ କରୁ ରକ୍ଷା କଳନାଶନ ତୋର ଦୀକ୍ଷା କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି ବିସ୍ତାରି ତୋର ଜଗ ମାୟା କେ ଜାଣିପାରେ ପ୍ରଭୁ ଏହା ଯୋଗେଶ୍ୱରଙ୍କୁ ଅଗୋଚର ଭନାଥ ଏ ଲୀଳା ତୋହର ତେଣୁ ତୋ ମାୟାର ଜଗତ ତତହୁ ହନ୍ତି ଆତଜାତ ବିଜୁଳି ଝଟକ ଯେ ସନ ମେଘରେ ଦିଶି ହନ୍ତି ଲୀନ ତୁ ନାଥ ପୁରୁଷ ପୁରାଣ ଜ୍ୟୋତିଷରୀ ଉପଠୁଳ ଶୂନ୍ୟ ନିୟତ ପୂର୍ଣ୍ଣ ନିରଞ୍ଜନ ଉପାଧିହୀନ ସୁଖପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ ଗୁରୁ ବଚନ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର ଭକ୍ତି ଭାବରେ ଜ୍ଞାନ ଲାଭ
ହୁଅଇ ଯାର ପଦ୍ମନାଭ ଭବ ଜଳଧି ସେ ତରନ୍ତି ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମଜ୍ଞାନେ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ନାଶ ରଜ୍ଜୁରେ ଯେହ୍ନେ ସର୍ପତ୍ରାସ ଜୀବର ବନ୍ଧ ମୋକ୍ଷ ଦୁହି ଅଜ୍ଞାନ ଭାବୁ ଜାତ ହୋଇ ତୋହର ତତ୍ତ୍ୱ ଯେ ଜାଣଇ ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତା ଦିବା ରାତ୍ର ଭଲେ ତେସନେ ସଦା ସର୍ବସ୍ଥାନ ସମାନ ଭାବେ ଅଛ ପୂର୍ଣ୍ଣ ତୋତେ ଯେ ନ ପାରନ୍ତି ଚିହ୍ନି ଆତ୍ମାକୁ ବାହାରେ ଲୋଡ଼ନ୍ତି। ଶ୍ରମ ଯେ ଲାଭ ତାହାଙ୍କର ନାହିଁ ତ ଭିତର ବାହାର ଯେ ତୋତେ ଶରୀରେ ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପ ରୂପେ ଚିନ୍ତି। ଅଜ୍ଞାନ ନାଶେ ତାହାଙ୍କର ଭବସାଗରୁ ହନ୍ତି ପାର ଏ ଜ୍ଞାନୀ ଲୋକଙ୍କର ମତ ତୋହର ଦୟାରେ ଅନନ୍ତ ତୋତେ ନିରପି ଏ ଶରୀର ଭ୍ରାନ୍ତି ଦୂର କରେ ନିକଟେ ସର୍ପ ଯାର ଥାଇ ସେ କି ଆନକୁ ପାରେ ଚାହିଁ ସର୍ପର ପ୍ରାୟ ତୋ ସ୍ୱରୂପେ ଜ୍ଞାନୀ ଏ ଜାଗରିତ ଆପେ ତୋର ଦୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ ତ ଅନୁଗ୍ରହ ଯାରେ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ପାହି କେତେ କହିବି ନାଥ ତୋତେ ଏମନ୍ତ ଆଜ୍ଞା ହେଉ ମୋତେ ନାନା ଯୋନିରେ ଜାତ କର ତୋର ସେବକ ମଧ୍ୟେବର ଅପରାଧ କ୍ଷମା କର ମୋତେ ତୋ ପାଦେ ସେବଇ ଯେ ମନ୍ତେ ଗୋପେ ଅଛନ୍ତି ଯେତେ ଜନ କେ ତାଙ୍କ ପୁଣ୍ୟ କରୁଆନ ହୋଇଣ ବାଛୁରୀ କୁମର ସ୍ତନ୍ୟ ପିଲୁ ତାହାଙ୍କର ତୋ ମନୋରଞ୍ଜନେ ଅନନ୍ତ ଯୋଗ୍ୟ ନହିଲେ ସମରଥ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର ତୋ ପାଦ ପଦ୍ମରେ ଅମୃତ ତେଣେ ଲୋଭିତ ଯାର ଚିତ୍ତ ମନ ଭ୍ରମରେ କରି ପାନ ତେଜିବେ ତୋ ମାୟା ଅଜ୍ଞାନ କୀଟ ପତଙ୍ଗ ରୂପ ହୋଇ ଗୋକୁଳେ ପଡ଼ିଥିବି ମୁହିଁ ଗୋପଜନଙ୍କ ପାଦ ଧୂଳି ଦେହରେ ହେଉଥିବି ବୋଳି ଦେବେ ନ ପାଆନ୍ତି ଯାକୁ ଖୋଜି ଗୋପୀଏ ମିତ୍ର ପଣେ ଭୋଜି ପୂତନା କରି ଶତ୍ରୁପଣ ତୋ ଦେହେ ପଶି ହେଲା ଲୀନ ଏଣୁ ତ ନାହିଁ ମିତ୍ର ଅରି ଜଗୁ ଜୀବନ ନରହରି ତୋର ଚରଣେ ଗୋପୀନାଥ ଶରଣ ନ ପଶେ ଯାବତ ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ ଗୃହ ହୁଅଇ ବନ୍ଧି ଘର ମୋହ ସାଙ୍କୁଳି ଏ ପୟର ଦାରା ତନୟ ମୋହି ଯୋଡ଼ି ଦୁଃଖ ସଙ୍କଟ ଥାନ୍ତି ପଡ଼ି ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ ଯେ ବୋଲେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା ସେ ଜାଣୁ ମୁହିଁ ତ ବହୁତ ବିଚାରି ନ ପାଇଲି ଅନ୍ତ ତୁ ଅନ୍ତର୍ଯ୍ୟାମୀ ଜଗନ୍ନାଥ ତୋର ଏ ଦେହ ଏ ଜଗତ ଅଧିକ କି କହିବି ଆଉ କିସ କରିବି ଆଜ୍ଞା ହେଉ ତୁ ବୃଷ୍ଟି ବଂଶ ଦିନ କର ପାଷଣ୍ଡ ଧର୍ମ ତମହର ଭୂମି ଦେବତା ଗୋ ବ୍ରାହ୍ମଣ ସମୁଦ୍ରକୁ ଯେ ଚନ୍ଦ୍ର ସମ ଭାରା ନିବାରୁ ଦୁଷ୍ଟ ନାଶୀ ନମୋ ସମସ୍ତେ ବ୍ରହ୍ମ ରାଶି ସୁକ ବୋଲନ୍ତି ଶୁଣ ରାୟ ବ୍ରହ୍ମା ଛାଡ଼ିଲା ମନୁ ଭୟ ପାଦେ ପଡ଼ିଲା ସତେ ବାର ବାହୁଡ଼ି ଗଲା ନିଜପୁର ବଚ୍ଚା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖ କୁଅ ନାଇଁ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ
ହସି ବୋଲନ୍ତି ଚକ୍ରଧର ବିଧାତା ଯାଅ ନିଜପୁର। ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲେ ନିଜପୁରେ। ମାୟା ମୋହିଲେ ଦେବରାଏ ଭୋଜନ କରୁଛନ୍ତି ପଇ। କୃଷ୍ଣ ଆଣିଲେ ବସା ଲୋଡ଼ି ଅନ୍ନପୁଡ଼ାଏ କରେ ଧରି। ଥୋକାଏ ତୁଣ୍ଡେ ଅଛି ଭାତ ପୋଏ ଦେଖିଲେ ଗୋପୀନାଥ। କୃଷ୍ଣର ଅଙ୍ଗୁ ବହେ ଝାଳ ଡାକନ୍ତି ଆସ ନନ୍ଦବାଳ। ଏକଇ ଗ୍ରାସ ନାହୁଁ ଖାଇ ଲୋଡ଼ି ଆଣିଲୁ ବର୍ଷା ଯାଇ। ଆସି ତୋହର ଠାବେ ବସ ଶୁଣି ଗୋବିନ୍ଦ ହସ ହସ। ଶୁଣ ରାଜନ ହରିରସ ଯାହା କହିଲେ ବେଦବ୍ୟାସ। ଗୋପାଳ କୁମର ବାଛୁରୀ ଶରୀରୁ ଯାହା ଜାତ କରି। ସର୍ବ ଶରୀରେ ସଂହରିଲେ ସଙ୍ଗ ପୁଅଙ୍କୁ ଘେନି ତୁଲେ। ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି ଗୋପାଳ ପୁଏ ପରଶଂସି। ଭଜନ ସାରି ଜଳେ ଯାଇ କର ଚରଣ ମୁଖ ଧୋଇ। ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ। ପଥେ ଅଘାର ଦେହ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ନିତ୍ୟେ ଖେଳିବା ଏଥେ ପଶି ଶୁଣି ଗୋପାଳ ପୋଏ ହସି। ଗ୍ରାମ ନିକଟେ ପୋଏ ଯାଇ ଅତି ସାନନ୍ଦେ ବେଣୁ ବାଇ। ମୟୂର ପୁଚ୍ଛ ଗୁଞ୍ଜମାଳି ଗୁଞ୍ଜରା ପାଟି ରଙ୍ଗ ଢାଳି। ଗୋରଜ ସୋହେ କୃଷ୍ଣ ଦେହେ ବେଢ଼ି ନାଚନ୍ତି ଗୋପ ପଇ। ଗୋପୀଙ୍କ ନୟନ ଆନନ୍ଦ ହୃଦୟ ପୂର୍ଣ୍ଣିମାର ଚାନ୍ଦ। ପୋଏ ମିଳିଲେ ଯେଜା ଘରେ କହିଲେ ମାତାଙ୍କ ଛାମୁରେ। ସର୍ପ ଆମ୍ଭଙ୍କୁ ଗିଳୁଥିଲା ଆପଦୁ ଗୋବିନ୍ଦ ରଖିଲା। ସର୍ପ ଯେ ପାଟି ଫାଡ଼ିଥିଲା କୃଷ୍ଣ ତା ତାଳୁ ବିଦାରିଲା। ସେ ବାଟେ ହୋଇଲୁ ବାହାର ପଛେ ଗଥିଲା ଦାମୋଦର। ଶୁଣି ଚକିତ ଗୋପ ନାରୀ ଭୟେ ବୋଲନ୍ତି ହରି ହରି। ଶୁଣି ପରୀକ୍ଷ ନୃପବର ଶୁକଙ୍କୁ ବୋଲଇ ଉତ୍ତର। ପରୀକ୍ଷିତ ଉବାଚ ଭୌମୁନି ନିଜ ସୁତ ପାଇ କେମନ୍ତ କଲେ କୋପ ଗଇ। ମାୟା ବାଳକେ ସ୍ନେହ ଯେତେ ନିଜ ବାଳକେ କଲେ କେତେ। ଏଣେ ତ ମୋହର ସନ୍ଦେହ ଭ୍ରାନ୍ତି ମୋ ଯାଉ ମୁନି କୁହ। ଶୁକ ଉବାଚ ଶୁକ ବୋଲନ୍ତି ଶୁଣ ରାଏ ଜଗତ ଅଛି ମାୟା ମୋହେ। ଆତ୍ମାକୁ ନ କରନ୍ତି ଚିନ୍ତା ବିଷୟ ଜଡ଼େ ବଳବନ୍ତା। ସୁତ କଳତ୍ର ଦେହ ବିତ ସ୍ନେହେ ଜଡ଼ିତ ଅବିରତ। ତଥାପି ଜାଣ ରାଜା ତୁହି ଆତ୍ମା ହୁଁ ପ୍ରିୟ କେହି ନାହିଁ। ସୁତ କଳତ୍ର ଦେହ ଭଙ୍ଗ ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ। ହେଲେ ହେ ପୁଣି ପ୍ରାଣୀ କେହି ଜୀବନ ଆଶା କି ଛାଡ଼ଇ। କୃଷ୍ଣ ତ ଜୀବର ଜୀବନ କିମ୍ବା ନହିବେ ପ୍ରିୟତମ। ଏଣେ ପୁତ୍ରକୁ କଲେ ଦୟା ବିଶେଷେ ଗୋବିନ୍ଦର ମାୟା। ପୂର୍ବହୁ ଅତି ସ୍ନେହ ଭରେ କୃଷ୍ଣେ ପାଳିଲେ ଗୋପପୁରେ। ସେ ହରି ପାଦେ ଦେଇ ମନ ନିରତେ କରଇ ଯେ ଧ୍ୟାନ। ବିପଦେ ତାର ନାହିଁ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। କୁମାର କାଳେ ବନମାଳି ଯେମନ୍ତ କଲେ ବାଳ କେଳି। 16 ବରଷ ହୋଏ ଏବେ ଯେତେକ କଲେ ବାଳ ଭାବେ। ଏଣେ ତୁ ହୁଅ ସାବଧାନ ଖଣ୍ଡିବୁ ମୋହ ଜଡ଼ ଭ୍ରମ। ଦାସର ଦାସ ଜଗନ୍ନାଥ ଗୀତେ ଗାଇଲା ଭାଗବତ।
ପଣ୍ଡିତେ ନ ଘେନିବ ଦୋଷ ହରିଚରିତ ସୁଧାରସ କୃଷ୍ଣ ସବୁରି ଦେହେ ଥାଇ ଯାହାକୁ ଯେ ମନ୍ତ ବୁଝାଇ କେ କରିପାରିବ ତାନ ଚିତ୍ତକୁ ସାକ୍ଷୀ ଭଗବାନ ମୋ ମନ ମୋହିଲେ ମୁରାରି ପୁରାଣ ଗୀତ ଅର୍ଥ କରି ଏଣୁ ମୋହର ଜ୍ଞାନ ନାହିଁ ବାଳୁତ ଜନ ପ୍ରାୟ ହୋଇ ସୁଜନେ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭେ ଭଲେ ସେ ଦୟାନିଧି ହେଲେ ଭେଟ ନଥିବ ଏ ସଂସାର କଷ୍ଟ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ବ୍ରହ୍ମସ୍ତୁତିର୍ନାମ ପଞ୍ଚଦଶୋଧ୍ୟାୟ। ବନ୍ଧୁଗଣ ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।